ସାଙ୍ଗମାନେ ଆପଣଙ୍କ ପ୍ରିୟ ଧାରାବାହିକ ବଡ଼ବୋଉ ଆପଣମାନେ ଦେଖିବେ ବିକ ଜବରଦସ୍ତି। ହଁ ସାଙ୍ଗମାନେ, ଆଜି ରାଉତରାୟ ପରିବାର ସମସ୍ତେ ଏକାଠି ବସିକି ଖାଉଥିବେ। ହେଲେ ଆକାଶ ପାଖରେ ଭୂମି ବସିବା ଜାଗାରେ ରଶ୍ମି ବସିଛି। ଆଉ ଭୂମି ଆକାଶର ସାମ୍ନାରେ ବସିକି ଆକାଶ ଭୂମିକୁ ଖୁଆଇ ଦେଉଛି। ଆଉ ସିଧି ଫଟୋ ଉଠାଉଛି। ରଶ୍ମି ଏସବୁ ଦେଖି ସହିପାରୁନି, ବହୁତ ଜୋରରେ ରାଗି ଯାଉଛି। ଆକାଶର ମା କହିବ, ବୁଢ଼ା ବାବା ସବୁବେଳେ ତମ ଦି ଜଣଙ୍କୁ ଏମିତି ଏକାଠି ରଖିଥାନ୍ତୁ। ମାଆଙ୍କ କଥା ଶୁଣି ଭୂମି ଆଉ ଆକାଶ ବହୁତ ଖୁସି ହେବେ। ମା ପୁଣି କହିବେ, ତମେମାନେ ସବୁବେଳେ ଖୁସିରେ ଥାଅ। ଆକାଶ ପୁଣି କହିବ, ନିଅ ଭୂମି ନିଅ, ଆଉ ଟିକେ ଖାଇଦିଅ। ଆକାଶର ହାତର ଖାଇବା ଖାଇକି ଭୂମି ବହୁତ ମଜା ନେଉଛି, କାହିଁକି ନା ରଶ୍ମି ଏସବୁ ଦେଖି ସହିପାରୁନଥିଲା। ଭୂମି ଆଉ ଆକାଶର ଚାହାଣୀ କହିଲେ ନ ସରେ। ଆଉ ଥରେ ଖୁଆଇ ଦେଲା। ସମସ୍ତେ ସମସ୍ତଙ୍କୁ ଇସାରା ଦେଲେ ଯେ ରଶ୍ମି ଏସବୁ ସହିପାରୁନି, ତାକୁ ବହୁତ ଈର୍ଷା ଲାଗୁଛି, ଈର୍ଷା ହେଉଛି। ସେତିକି ବେଳେ ଆକାଶ କହିବ, ଭୂମି ତମେ ସବୁବେଳେ ମୋ ସାଇଡ଼ରେ ବସ, ହେଲେ ଆଜି ତମେ ମୋ ସାମ୍ନାରେ ବସିଛ, ଯେମିତି ଯେ ମୋତେ ଆଜି ଖୁଆଇ ଦେବାର ସହଜ ହେଉଛି। ମୋତେ ଗୋଟେ ଚାନ୍ସ ବି ମିଳିଗଲା, ସେମିତିରେ ବି ମୁଁ ତମେ ଯେଉଁ ଜାଗାରେ ବସିଛ ଖୁଆଇ ଦେବାରେ ମୋତେ ବହୁତ ସହଜ ହେଇଗଲା। ରଶ୍ମି ଆଉ କ'ଣ କରିବ? ଆକାଶ ଆଉ ଭୂମିର କଥା ଶୁଣି ତାକୁ ତ ବହୁତ କଷ୍ଟ ଲାଗୁଛି। ସେ ଖାଲି ଏପଟ ସେପଟ ହେଉଛି। ସେତିକି ବେଳେ ଆରତୀ କହିବ, ୱାଓ ଭାଇ, ଭୂମି ଅପା ଆଉ ତମକୁ ଦେଖିକି ମୋତେ ଫିଲ୍ମର ରୋମାଣ୍ଟିକ୍ ସିନ୍ ପରି ଲାଗୁଛି। ଭଗବାନ କରନ୍ତୁ ତମ ଦି ଜଣଙ୍କୁ କାହା ନଜର ନ ଲାଗୁ। ରଶ୍ମିକୁ ଲାଗିଲା ଯେ ଆରତୀ ତାକୁ କମେଣ୍ଟ ମାରିକି କହୁଛି। ସେତିକି ବେଳେ ଅଭି କହିବ, ସିଧି ଆଉ ଏ ଡେରି କରୁଛ କ'ଣ ପାଇଁ କରୁଛ? ଏ ମେମୋରି ବୋଲି କରିବା ପାଇଁ ଗୋଟେ ସେଲ୍ଫି ନିଅ। ତାପରେ ସିଧି କହିବ, ହଁ ସିଓର। ସିଧି ଗୋଟେ ଫଟୋ ଉଠେଇଲା। ଆକାଶ ପୁଣି ଭୂମିକୁ ଖୁଆଇ ଦେଲା। ରଶ୍ମି ଏସବୁ ଦେଖି ଜମା ସହିପାରୁନି। ରଶ୍ମିକୁ ହଟ୍ ଲାଗିଲା ପରି ଲାଗିଲା। ଆକାଶ ମା ପୁଣି କହିବ, ବୁଢ଼ା ବାବା ତମ ଦି ଜଣଙ୍କୁ ସବୁବେଳେ ଏମିତି ଏକାଠି ରଖିଥାନ୍ତୁ। ତମେମାନେ ସବୁବେଳେ ଏମିତି ଖୁସିରେ ଥାଅ। ସେତିକିବେଳେ ଆୟୁଷ କହିବ, ହଁ ମା, ସେ ଭାଇ ଭାଉଜଙ୍କ ସମ୍ପର୍କ ବହୁତ ଷ୍ଟ୍ରଙ୍ଗ। ସେମାନଙ୍କ ଭିତରୁ କେବେ ବି ଡିସମାସ୍ ଜମା ହେବନି। ମୋ ଭାଇ ଭାଉଜ ଯୋଡ଼ି ନମ୍ବର 1, ସେମାନେ କେବେ ବି ଅଲଗା ହେବେନି। ସେତିକି ବେଳେ ରଶ୍ମିକୁ ହେକୁଳି ଆସିବ। ତାର ଏମିତି ହେକୁଳି ଆସିବାର ଦେଖି ସମସ୍ତେ ହସିଲେ। ରଶ୍ମି ସିଧା ପଳେଇଲା କିଚେନକୁ ପୁଣି ପାଣି ପିଇବାକୁ। ଏଠି ସମସ୍ତେ ରଶ୍ମିର ଏମିତି ଅବସ୍ଥା ଦେଖି ବହୁତ ଜୋରରେ ହସିଲେ। ରଶ୍ମି ଦୌଡ଼ି ସିଧା କିଚେନକୁ ଗଲା। ଆରତୀ କହିଲା, ଭାଇ ତମେ ରଶ୍ମି ଅପାକୁ ବଢ଼ିଆ ମଜା ଚଖେଇଲ। ତାଙ୍କ ପାଟି ଏକାଥରକେ ଚୁପ୍ ହେଇଗଲା। ତାପରେ ଆକାଶ କହିବ, ବେଳେବେଳେ କିଛି ନ କହିକି ବି ସାମ୍ନାବାଲାକୁ ଜବାବ ଦେବାକୁ ବେଶ ମଜା ଲାଗେ। କହି ସମସ୍ତେ ଜୋରସେ ହସିଲେ। ସେପଟେ ରଶ୍ମି କିଚେନରେ ଯାଇ ପାଣି ଖୋଜୁଛି। ପାଣି ନ ପାଇବାରୁ ସିଧା ଏପଟ ସେପଟ ହେଲା। ସିଧା ସେ ଫ୍ରିଜକୁ ଯାଇ ଗୋଟେ ପାଣି ବୋତଲ ଆଣି ପିଇଲା। ପାଣି ପିଇଲା ବେଳେ ସମସ୍ତେ ହସି ଜୋରସେ ହସୁଥିଲେ। ସେମାନଙ୍କ ହସ ରଶ୍ମିର କାନକୁ ବାଜିଲା। ତାପରେ ରଶ୍ମି ରାଗି ଯାଇ ହାତ ଧୋଇ ହେଲା। ସିଧା କହିଲା, ହଁ ଯେତେ ହସିବାର ଅଛି ହସି ଦିଅ, କାହିଁକି ନା ତମମାନଙ୍କର ଖୁସି ବେଶୀ ଦିନ ରହିବନି। ମୁଁ ସକ୍ସେସଫୁଲ୍ ହେବି, ସିଓର ସକ୍ସେସଫୁଲ୍ ହେବି। ଆକାଶକୁ ବାହା ହେଇ ମୁଁ ଅଲରେଡ଼ି ଆକାଶ ଆଉ ଭୂମି ମଝିରେ ଡିସମାସ୍ କ୍ରିଏଟ୍ କରିସାରିଛି। ଆଉ ଏବେ ମୋର ନେକ୍ସଟ ଷ୍ଟେପ୍ ନେବାର ଟାଇମ୍ ଆସିଯାଇଛି। ମୁଁ ବହୁତ ଭାବିଚିନ୍ତି ଏ ଗେମ୍ ଖେଳୁଛି। ଆଉ ଏସବୁ କିଛି ମୋ ଗେମ୍ ହିସାବରେ ହିଁ ହେଉଛି। ହଁ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି? ରଶ୍ମି ଯେତେବେଳେ ଜାଣିଲା ଯେ ସେମାନେ ଏତେ ଜୋରସେ ମୋ ବିରୋଧରେ କଥା ହେଇ ହସୁଛନ୍ତି, ତାକୁ ତ ବହୁତ ହଟ୍ ଲାଗିଲା। ସେ ଆଉ କ'ଣ କରିବ? ତ ସିଏ ଏବେ ତା ପ୍ଲାନ୍ ବିଷୟରେ ଭାବୁଛି ଯେ ସେ କେମିତି ସକ୍ସେସଫୁଲ୍ ହେବ। ଆପଣମାନଙ୍କୁ କ'ଣ ଲାଗୁଛି? ରଶ୍ମି ସକ୍ସେସଫୁଲ୍ ହେବ ନା ଭୂମି ତା ଚ୍ୟାଲେଞ୍ଜରେ ଜିତିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।